ବରେଣ୍ୟ ଅତିଥିବୃନ୍ଦ, ସମ୍ମାନିତ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ବୃନ୍ଦ ଏବଂ ମୋର ପ୍ରିୟ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ସ୍ୱାଧୀନତା ଦିବସର ଏହି ଶୁଭ ଅବସରରେ ମୋର ସମ୍ୟକ ଭାବନା ପ୍ରକାଶ କରିବାର ସୁଯୋଗ ପାଇ ମୁଁ ବହୁତ ଖୁସି। ଏହା ହେଉଛି ଆମର 76ତମ ସ୍ୱାଧୀନତା ଦିବସ। 76 ବର୍ଷ ପୂର୍ବେ ଆମେ ବ୍ରିଟିଶମାନଙ୍କଠାରୁ ସ୍ୱାଧୀନତା ପାଇଲୁ। ଆମର ସ୍ୱାଧୀନତା ସଂଗ୍ରାମର କାହାଣୀ ବହୁତ ବଡ଼, ଯାହାକୁ ଏକ ଦିନରେ ବର୍ଣ୍ଣନା କରାଯାଇପାରିବ ନାହିଁ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସ୍ୱାଧୀନତା ଦିବସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 76 ବର୍ଷ ପୂର୍ବେ ବ୍ରିଟିଶମାନେ ଭାରତ ଉପରେ ଶାସନ କରିଥିଲେ। ସେମାନେ ବାଣିଜ୍ୟର ବାହାନା କରି ଭାରତକୁ ଆସିଲେ ଏବଂ ଧୀରେ ଧୀରେ ସବୁକିଛି ନିଜ ଅଧୀନରେ ନେଇ ଆମକୁ ସେମାନଙ୍କର ଦାସ କଲେ। ଦିନକୁ ଦିନ ଇଂରେଜମାନଙ୍କର ମନମୁଖୀ ଶାସନ, ଅକଥନୀୟ ଅତ୍ୟାଚାର ଓ ନିଷ୍ଠୁର ବ୍ୟବହାର ବଢ଼ାଇ ଚାଲିଲା। ସେହିଦିନଠାରୁ ଆମ ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ସେମାନେ ଅନେକ ସଭା ସମିତି ଗଠନ କରି ସାଧାରଣ ଲୋକଙ୍କୁ ଏହି ଆନ୍ଦୋଳନରେ ସାମିଲ କଲେ। ଏହି ଆନ୍ଦୋଳନରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଓ ସାଧାରଣ ଲୋକ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ ଓ ଅନେକ ବନ୍ଦୀ ଜୀବନ କାଟିଲେ। କେତେକ ଯୁଗାନ୍ତକାରୀ ସଂଗ୍ରାମୀମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଭଗତ ସିଂ, ସୁଖଦେବ, ରାଜଗୁରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ଚନ୍ଦ୍ରଶେଖର ଆଜାଦ ଇତ୍ୟାଦି। ଶେଷରେ 15 ଅଗଷ୍ଟ 1947ରେ ଏହି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ଆପ୍ରାଣ ଉଦ୍ୟମ ଓ ପ୍ରଚେଷ୍ଟାରେ ଆମ ଭାରତ ସ୍ୱାଧୀନ ହେଲା। ଆମ ଦେଶର ସାହସୀ ଯୋଦ୍ଧାମାନଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନ ହୋଇଗଲୁ ଏବଂ ନିଜ ସ୍ୱାଧୀନତା ନିଜ ହାତକୁ ଫେରି ପାଇଲୁ। ଆମେ ସେହି ସାହସୀ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ ଏହି ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବରେ ପଲ୍ଲୀରୁ ସହର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରୁ ଶିକ୍ଷାନୁଷ୍ଠାନ ସବୁଠାରେ ପାଳନ କରୁଛୁ। ସ୍ୱାଧୀନତା ଦିବସ ଅବସରରେ ଭାରତୀୟମାନଙ୍କ ମଧ୍ୟରେ ଦେଶପ୍ରେମ ଏବଂ ଭାଇଚାରାର ଆତ୍ମୀୟତାକୁ ପ୍ରକାଶ କରିବା ଏବଂ ପୁନଃଜାଗ୍ରତ କରିବା ପାଇଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ତତ୍ ସହିତ ସୈନ୍ୟବାହିନୀ, ପୋଲିସ ବାହିନୀ ଏବଂ ସ୍କୁଲ ଓ କଲେଜ ପିଲାଙ୍କ ଦ୍ୱାରା ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।